କ୍ରିକେଟ ଜଗତରେ ଆଇପିଏଲ୍ ବା ଇଣ୍ଡିଆ ପ୍ରିମିୟର ଲିଗ୍ ହେଉଛି ସବୁଠୁ ବଡ଼ ଓ ଲୋକପ୍ରିୟ କ୍ରିକେଟ ଲିଗ୍। 2008 ମସିହାରେ ଆରମ୍ଭ ହୋଇଥିବା ଏହି ଲିଗ୍ 2020ରେ ମଧ୍ୟ କରୋନା ଭାଇରସ କାରଣରୁ ଦୁବାଇରେ ଅନୁଷ୍ଠିତ ହେଉଛି। ତେବେ ଆଇପିଏଲ୍ ଇତିହାସରେ ଏମିତି କେତୋଟି ଅଦ୍ଭୁତ ରେକର୍ଡ ଅଛି, ଯାହା ଆଜି ଆମେ ଏହି ଭିଡ଼ିଓରୁ ଜାଣିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପ୍ରଥମ ରେକର୍ଡ ହେଲା ଗୋଟିଏ ପାରିରେ ସବୁଠୁ ଅଧିକା ବ୍ୟକ୍ତିଗତ ରନ୍। ଛକା ଚୌକାର ବର୍ଷା ହେଉଥିବା ଆଇପିଏଲ୍ରେ ସବୁଠୁ ଅଧିକା ବ୍ୟକ୍ତିଗତ ରନ୍ କ୍ରିସ୍ ଗେଲ୍ଙ୍କ ନାଁରେ ଅଛି। ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଥିବା କ୍ରିସ୍ ଗେଲ୍ 2013 ମସିହାରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ତରଫରୁ ଖେଳିଥିବା ଗୋଟେ ମ୍ୟାଚ୍ରେ ପୁନେ ୱାରିୟର୍ସ ବିପକ୍ଷରେ 67 ବଲ୍ରୁ ଅପରାଜିତ 175 ରନ୍ର ବିଶାଳ ପାରି ଖେଳିଥିଲେ, ଯାହାକୁ ଆଇପିଏଲ୍ରେ କିଏ ବି ଭାଙ୍ଗି ପାରି ନାହାନ୍ତି। 2 ନମ୍ବରରେ ଅଛି ଗୋଟେ ପାରିରେ ହାଏଷ୍ଟ ଟୋଟାଲ ସ୍କୋରର ରେକର୍ଡ। ଏହି ରେକର୍ଡ ବି କ୍ରିସ୍ ଗେଲ୍ ଖେଳିଥିବା ଆର୍ସିବି ଟିମ୍ ନାଁରେ ଅଛି। ଯେତେବେଳେ କ୍ରିସ୍ ଗେଲ୍ 175 ରନ୍ର ପାରି ଖେଳିଥିଲେ, ସେତେବେଳେ ଆର୍ସିବିର ଟୋଟାଲ ସ୍କୋର ହେଇଥିଲା 5 ୱିକେଟ୍ ବିନିମୟରେ 263 ରନ୍। ଏହା ଆଇପିଏଲ୍ ଇତିହାସର ସବୁଠୁ ହାଏଷ୍ଟ ଟୋଟାଲ ସ୍କୋର ଅଟେ। 3 ନମ୍ବରରେ ଅଛି ଲୋଏଷ୍ଟ ଟୋଟାଲ ସ୍କୋରର ରେକର୍ଡ। ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁ ଟିମ୍ ନାଁରେ ବଡ଼ ବଡ଼ ରେକର୍ଡ ଅଛି, ସେ ଟିମ୍ ନାଁରେ ହିଁ ଲୋଏଷ୍ଟ ଟୋଟାଲ ସ୍କୋରର ରେକର୍ଡ ଅଛି। 2017 ମସିହାରେ କେକେଆର୍ ଟିମ୍ ଆର୍ସିବିକୁ 49 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ, ଯାହା ଏପର୍ଯ୍ୟନ୍ତ ଆଇପିଏଲ୍ର ସବୁଠୁ ଲୋଏଷ୍ଟ ଟୋଟାଲ ସ୍କୋର ଅଟେ। 4 ନମ୍ବରରେ ଅଛି ଲଗାତାର ପ୍ଲେ ଅଫ୍ ଯିବାର ରେକର୍ଡ। ଆଇପିଏଲ୍ର କଥା ହେଉଥିବା ଆଉ ଚେନ୍ନାଇ ସୁପର କିଙ୍ଗର ରେକର୍ଡ ନଥିବ, ଏମିତି ହେଇପାରିବ ନାହିଁ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଏମିତି ଟିମ୍ ଯେ ଲଗାତାର 10 ଥର ପ୍ଲେ ଅଫ୍କୁ ଯିବାର ରେକର୍ଡ ଅଛି। 2016-17ରେ ବ୍ୟାନ୍ କାରଣରୁ ଚେନ୍ନାଇ ସୁପର କିଙ୍ଗ ଖେଳି ପାରିନଥିଲା, ନଚେତ୍ ରେକର୍ଡ ଆହୁରି ଅଧିକ ହେଇଥାନ୍ତା। 5 ନମ୍ବରରେ ଅଛି ଲଗାତାର ମ୍ୟାଚ୍ ଜିତିବାର ରେକର୍ଡ। ଆଇପିଏଲ୍ରେ ସମସ୍ତ ଟିମ୍ ନିଜ ସବୁ ଶକ୍ତି ଲଗାଇ ଜିତିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କେଉଁ ମ୍ୟାଚ୍ ସେ ଜିତନ୍ତି ପୁଣି କେଉଁ ମ୍ୟାଚ୍ ହାରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେଇଯିବେ ଯେ ଲଗାତାର ଆଇପିଏଲ୍ 10 ଥର ଜିତିବା ରେକର୍ଡ ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱ ଟିମ୍ କୋଲକାତା ନାଇଟ୍ ରାଇଡର ନାଁରେ ଅଛି, ଯାହା ଏପର୍ଯ୍ୟନ୍ତ ଏହି ରେକର୍ଡକୁ ଅନ୍ୟ କୌଣସି ଟିମ୍ ଭାଙ୍ଗି ପାରି ନାହାନ୍ତି। 6 ନମ୍ବରରେ ଅଛି ଡେବ୍ୟୁ ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ। ଯେତେବେଳେ ଆଇପିଏଲ୍ରେ ବୋଲରଙ୍କୁ ଛକା ଚୌକା ପଡ଼ୁଥିବା ବେଳେ ଏମିତି ଜଣେ ବୋଲର ଅଛନ୍ତି, ଯିଏ ନିଜ ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ହିଁ ସର୍ବାଧିକ ୱିକେଟ୍ ନେବାର ରେକର୍ଡ କରିଛନ୍ତି। ସେ ହେଲେ ଆଲଜାରି ଜୋସେଫ। 2019ରେ ମୁମ୍ବାଇ ଇଣ୍ଡିଆନ୍ ତରଫରୁ ସେ ବୋଲିଂ କରୁଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 6 ୱିକେଟ୍ ନେଇଥିଲେ, ଯାହା ଆଇପିଏଲ୍ ଇତିହାସରେ ନିଜ ଡେବ୍ୟୁ ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ଅଟେ। 7 ନମ୍ବରରେ ଅଛି ଗୋଟେ ପାରିରେ ସର୍ବାଧିକ ଛକା ମାରିବା ରେକର୍ଡ। ଛକା ଚୌକାର ବର୍ଷା ହେଉଥିବା ଆଇପିଏଲ୍ରେ ଗୋଟେ ପାରିରେ ସର୍ବାଧିକ ଛକା ମାରିବା ରେକର୍ଡ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ନାଁରେ ଅଛି। କ୍ରିସ୍ ଗେଲ୍ ଯେତେବେଳେ 175 ରନ୍ର ବିଶାଳ ପାରି ଖେଳିଥିଲେ, ସେହି ମ୍ୟାଚ୍ରେ ସେ 17ଟି ଛକା ମାରିଥିଲେ, ଯାହା ଏପର୍ଯ୍ୟନ୍ତ ଗୋଟେ ପାରିରେ ସର୍ବାଧିକ ଛକା ଅଟେ। 8 ନମ୍ବରରେ ଅଛି ଫାଷ୍ଟେଷ୍ଟ ଫିଫ୍ଟିର ରେକର୍ଡ। ଆଇପିଏଲ୍ରେ 50 ରନ୍ ଅନେକ ବ୍ୟାଟ୍ସମ୍ୟାନ୍ କରନ୍ତି, କିନ୍ତୁ କମ୍ ବଲ୍ରେ 50 ରନ୍ ପୂରଣ କରିବା ରେକର୍ଡ ଭାରତୀୟ ବ୍ୟାଟ୍ସମ୍ୟାନ୍ କେ ଏଲ୍ ରାହୁଲଙ୍କ ନାଁରେ ଅଛି। 2018 ମସିହାରେ କିଙ୍ଗ ଇଲେଭେନ୍ ପଞ୍ଜାବ ତରଫରୁ ଦିଲ୍ଲୀ ବିପକ୍ଷରେ ଖେଳୁଥିବା ଗୋଟେ ମ୍ୟାଚ୍ରେ କେ ଏଲ୍ ରାହୁଲ 14 ବଲ୍ରେ 50 ରନ୍ କରିଥିଲେ, ଯାହା ଆଇପିଏଲ୍ ଇତିହାସରେ ଫାଷ୍ଟେଷ୍ଟ ଫିଫ୍ଟି ଅଟେ। 9 ନମ୍ବରରେ ଅଛି ଫାଷ୍ଟେଷ୍ଟ ସେଞ୍ଚୁରୀର ରେକର୍ଡ। ଏହି ରେକର୍ଡ ଅଛି ଧୂଆଁଧାର ବ୍ୟାଟିଂ କରୁଥିବା କ୍ରିସ୍ ଗେଲ୍ଙ୍କ ନାଁରେ। ସେ 2013 ମସିହାରେ ଖେଳିଥିବା 175 ରନ୍ର ପାରିରେ 30 ବଲ୍ରେ ଶତକ ପୂରଣ କରିଥିଲେ, ଯାହା ଆଇପିଏଲ୍ ଇତିହାସରେ ଫାଷ୍ଟେଷ୍ଟ ସେଞ୍ଚୁରୀ ଅଟେ। 10 ନମ୍ବରରେ ଅଛି ଗୋଟେ ଓଭରରେ ସର୍ବାଧିକ ରନ୍ର ରେକର୍ଡ। ଏହି ରେକର୍ଡ ବି କ୍ରିସ୍ ଗେଲ୍ଙ୍କ ନାଁରେ ଅଛି। 2011 ମସିହାରେ ଆର୍ସିବିର ମୁକାବିଲା କୋଚି କେରଲା ସାଙ୍ଗେ ହୋଇଥିଲା। ସେତେବେଳେ ପରମେଶ୍ୱରଙ୍କ ଗୋଟେ ଓଭରରେ କ୍ରିସ୍ ଗେଲ୍ 3ଟା ଛକା ଆଉ 4ଟା ଚୌକା ମାରି 36 ରନ୍ କରିଥିଲେ, ଯାହା ଆଇପିଏଲ୍ର ଗୋଟେ ଓଭରରେ ସର୍ବାଧିକ ରନ୍ ଅଟେ। ଏହି ଓଭରରେ ଗୋଟେ ନୋବଲ୍ ଥିଲା, ଯାହାକୁ କ୍ରିସ୍ ଗେଲ୍ ଛକା ମାରିଥିଲେ। 11 ନମ୍ବରରେ ଅଛି ହ୍ୟାଟ୍ରିକ୍ ୱିକେଟ୍ ନେବାର ରେକର୍ଡ। 20 ଓଭରରେ ୱିକେଟ୍ ନେବା ପୁଣି ହ୍ୟାଟ୍ରିକ୍, ତାହା କମ୍ କଥା ନୁହେଁ। କିନ୍ତୁ ତିନି ତିନି ଥର ହ୍ୟାଟ୍ରିକ୍ ୱିକେଟ୍ ନେବାର ରେକର୍ଡ ରହିଛି ଭାରତୀୟ ସ୍ପିନର ଅମିତ ମିଶ୍ରାଙ୍କ ନାଁରେ, ଯାହାକୁ କେହି ଭାଙ୍ଗି ପାରିନାହାନ୍ତି। 12 ନମ୍ବରରେ ଅଛି ଗୋଟେ ସିଜନରେ ସବୁଠୁ ଅଧିକା ବ୍ୟକ୍ତିଗତ ରନ୍ର ରେକର୍ଡ। ଗୋଟେ ସିଜନରେ ସବୁଠୁ ଅଧିକା ବ୍ୟକ୍ତିଗତ ରନ୍ର ରେକର୍ଡ ବିରାଟ କୋହଲିଙ୍କ ନାଁରେ ଅଛି। 2016ରେ ବିରାଟ କୋହଲି 973 ରନ୍ କରିଥିଲେ, ଯାହା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଗୋଟେ ସିଜନରେ ଏତେ ରନ୍ କରିପାରି ନାହାନ୍ତି। 13 ନମ୍ବରରେ ଅଛି ଗୋଟେ ସିଜନରେ ସର୍ବାଧିକ ଶତକ ମାରିବା ରେକର୍ଡ। ଏହି ରେକର୍ଡ ବି ବିରାଟ କୋହଲିଙ୍କ ନାଁରେ ଅଛି। 2016 ମସିହାରେ ଫୁଲ୍ ଫର୍ମରେ ଚାଲୁଥିବା କୋହଲି 4ଟି ଶତକ ମାରିଥିଲେ, ଯାହା ଆଇପିଏଲ୍ ଇତିହାସରେ ଗୋଟେ ସିଜନରେ ବ୍ୟକ୍ତିଗତ ଭାବେ ସର୍ବାଧିକ ଶତକ ଅଟେ। ତ ଫ୍ରେଣ୍ଡସ୍, ଆଇପିଏଲ୍ ଇତିହାସର କେତୋଟି ଆଶ୍ଚର୍ଯ୍ୟଜନକ ରେକର୍ଡ ବିଷୟରେ ତ ଜାଣିଲା। ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।